କଡ଼େଇରେ ତେଲ ଗରମ କରିଦେବା। ତାପରେ ଟିକେ ସୋରିଷ, ଡାଲଚିନି ପକାଇକି, ଭେସୁଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜ ପକାଇକି ତାକୁ ଭାଜିଦେବା। ପିଆଜଟା ଟିକେ ଭାଜି ହେଇଗଲେ ତାପରେ କାଟିକି ରଖିଥିବା ଟମାଟର ତାକୁ ପକାଇଦେବା। ଟମାଟରକୁ ଟିକେ ଘାଣ୍ଟି ଦେବା। ସେ ଟମାଟୋରୁ ପାଣି ବାହାରିବ, ସେତିକି ଟମାଟର ଟିକେ ଦବିଯିବ। ତାପରେ ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପକାଇ ଦେଇକି ତାକୁ ଘାଣ୍ଟି ଦେବା ଭଲସେ। ତାକୁ ଘାଣ୍ଟି ଦେଇକି ଆମେ ତାକୁ ଟିକେ ଘୋଡ଼େଇ ଦେବା। ତ ତା ଦେହରୁ ପାଣି ବାହାରିବ ଆଉ ଟମାଟରଟା ଟିକେ ଦବିବ। ଦେଖନ୍ତୁ, ଟମାଟୋରେ ପାଣି ବାହାରିଗଲାଣି କେତେ, ଆଉ ଆଉ ଟିକେ ଅଛି। ତାପରେ ଆମେ ମସଲା ପକାଇବା। ଏଠି ପକାଇବା ଆମେ ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଆଉ ମିର୍ଚି ପାଉଡ଼ର। ପକାଇ ଦେଇକି ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ ଟିକେ ପୁଣି ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ ଦେବା ତ ଦେଖନ୍ତୁ, ପୁରା ସେ ପୁରା ହେଇଯାଇଛି, ପୁରା ଟମାଟର ପୁରା ଦବି ଯାଇଛି। ତାପରେ ଆମେ ସେଥିରେ ଟମାଟର ରାଇସ୍ ପାଉଡ଼ର ପକାଇଦେବା। ଟମାଟର ରାଇସ୍ ପାଉଡ଼ର ପକାଇ ଦେଇକି ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟମାଟୋ ରାଇସ୍ ପାଉଡ଼ର ପ୍ୟାକେଟଟା, ଟମାଟୋ ରାଇସ୍ ପାଉଡ଼ର। ତାପରେ ଆମେ ଭାତ ରଖିଥିବା ଭାତ ପକାଇଦେବା। ଭାତ ପକାଇ ଦେଇକି ତାକୁ ଆମେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଭାତ ବି ଘାଣ୍ଟି ବି ହେଇଗଲାଣି। ଏଠି ଆମ ଭାତ ଏଠି ଘାଣ୍ଟି ହେଇଯାଇଛି। ଦେଖ, ଆମ ଟମାଟୋ ରାଇସ୍ ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ଟମାଟୋ ରାଇସ୍ ରେଡ଼ି। 2 ମିନିଟ୍ ଲାଗିବ ବନେଇବାକୁ, ବେଶୀ ଟାଇମ୍ ଲାଗିବନି। ଆଉ ଏପଟେ ମୋ ପୁଅ ଦେଖନ୍ତୁ ଟମାଟୋ ରାଇସ୍ ଖାଉଛି। ଅନେଇଲ, ଟିକେ ଅନେଇଲ। ବେଲୁ, ଅନେଇଲ ଟିକେ, ଅନା ଟିକେ।